ଆମ ଘରକୁ କ୍ରାଇମବ୍ରାଞ୍ଚ ଟିମ୍ ଆସୁଛି, ହେଲେ ଆମ ପାଖରେ କୌଣସି ଖବର ନାହିଁ। ସେ କାହା ନିର୍ଦ୍ଦେଶରେ ଆସୁଛନ୍ତି ଆମେ ମଧ୍ୟ ଜାଣିନାହୁଁ। ପୁଅ ଯିବାର 50 ଦିନ ପରେ ବି ହାତ ଖାଲି। କ୍ରାଇମବ୍ରାଞ୍ଚ ଉପରେ ସମ୍ପୂର୍ଣ୍ଣ ଭରସା ପାଉନାହିଁ। ଏପରି କହି ପୁଅ ମୃତ୍ୟୁର ତଦନ୍ତ ପ୍ରକ୍ରିୟା ଉପରେ ସନ୍ଦେହ ପ୍ରକଟ କରିଛନ୍ତି ମୃତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ବାପା। ବହୁଚର୍ଚ୍ଚିତ ପାରଲାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ରହସ୍ୟଜନକ ମୃତ୍ୟୁ ମାମଲା ଉପରୁ ପରଦା ହଟାଇବାକୁ ଆଜି ବାଲେଶ୍ୱର ଖଇରାରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଏହି ଟିମ୍ ପ୍ରଥମେ ସୌମ୍ୟଙ୍କ ଘରେ ପହଞ୍ଚି ତାଙ୍କ ପରିବାର ସଦସ୍ୟଙ୍କର ବୟାନ ରେକର୍ଡ କରିଛି। ଏହାପରେ ଆସନ୍ତାକାଲି ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ପଚରାଉଚରା କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଇଛନ୍ତି। ହେଲେ ସବୁଠାରୁ ବଡ଼ କଥା ଆମେ କହିପାରିବା, ଏ ନେଇ ଯେଉଁ କ୍ରାଇମବ୍ରାଞ୍ଚ ଆସିବା କଥା କିଛି ବି ସୂଚନା ଦିଆଯାଇନଥିଲା, ଯାହା କହିଛନ୍ତି ସୌମ୍ୟଙ୍କର ବାପା। ଏଥିସହ ମଧ୍ୟ ସେ କହିଛନ୍ତି 50 ଦିନ ହେବ ପୁଅ ଗଲାଣି, କିନ୍ତୁ ତା ଘର ଅଫିସ କିଛି ବି ସିଜ୍ ହେଲା ନାହିଁ, ସବୁ ପ୍ରମାଣ ନଷ୍ଟ କରିଦିଆଗଲା। ଡିଜିଙ୍କୁ ସାକ୍ଷାତ କରିବା ପରେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ଦିଆଗଲା। ପ୍ରଥମ 8-10 ଦିନ କ୍ରାଇମବ୍ରାଞ୍ଚ ଠିକ୍ ଭାବରେ ତଦନ୍ତ କଲା, ଭାବିଥିଲୁ ନ୍ୟାୟ ପାଇବୁ, କିନ୍ତୁ ଏହାପରେ ସବୁ ବସିଗଲା କ୍ରାଇମବ୍ରାଞ୍ଚ ପଚାରିବାରୁ ଯେତେବେଳେ କହିଲେ ଆମକୁ ଉପରୁ ନିର୍ଦ୍ଦେଶ ନାହିଁ। ତେବେ କ୍ରାଇମବ୍ରାଞ୍ଚ କାହା ନିର୍ଦ୍ଦେଶରେ ଆସୁଛନ୍ତି ଆମେ ମଧ୍ୟ ଜାଣିପାରୁନୁ। ଗତକାଲି ଆମେ କହିପାରିବା ବିଧାନସଭା ଯାଇ ବିରୋଧୀ ଦଳ ନେତାଙ୍କୁ ଦେଖା କରିଥିଲେ। ସୌମ୍ୟଙ୍କର ପରିବାର ଆମେ କହିପାରିବା ବିଧାନସଭା ପ୍ରସଙ୍ଗ ଉଠାଇବାକୁ ଅନୁରୋଧ ମଧ୍ୟ କରିଥିଲେ, ରାଜ୍ୟପାଳଙ୍କ ଦାବିପତ୍ର ଦେଇଥିଲେ, ସେଥିପାଇଁ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିବାକୁ ଆସୁଛି। ତେବେ 50 ଦିନ ହେଲା ଏଫଆଇଆର ଦେଲେଣି ବିଦ୍ୟାଭାରତୀ, ମନ୍ମଥ କୁମ୍ଭ, ସଂଗ୍ରାମ କେଶରୀ ବେହେରାଙ୍କ ନାଁରେ ଅଭିଯୋଗ କରିଥିଲେ। ସେମାନଙ୍କ ନାଁରେ ବିଭିନ୍ନ ସଙ୍ଗୀନ ଅଭିଯୋଗ ଲାଗିଥିଲା ବେଳେ ମଧ୍ୟ ତାଙ୍କୁ ଗିରଫ କରାଯାଇନି। ଅଭିଯୁକ୍ତଙ୍କୁ ଥାନାକୁ ନ ଡାକାଇ ଘରକୁ ଯାଇକି ପଚରାଯାଉଛି, ତେବେ କିପରି ଭରସା ପାଇବ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସୌମ୍ୟଙ୍କର ବାପା ଏହି ପ୍ରଶ୍ନ ହିଁ ଉଠାଇଛନ୍ତି, କାହିଁକିନା ଆଜି ହିଁ କ୍ରାଇମବ୍ରାଞ୍ଚ ଯାଇଥିଲା, କିନ୍ତୁ କ୍ରାଇମବ୍ରାଞ୍ଚ ଯିବା ପୂର୍ବରୁ କୌଣସି ମାନେ ଖବର ଦେଇନଥିଲା ଯେ ତାଙ୍କ ଘରକୁ ଯିବା ହେଉଛି। ତେଣୁ ଏଥିପାଇଁ କ୍ଷୋଭ ପ୍ରକାଶ କରିଛନ୍ତି ସୌମ୍ୟଙ୍କର ବାପା। ବହୁତ କିଛି କଥା ତାଙ୍କୁ ଜଣାଯାଉନାହିଁ, ବହୁତ କିଛି କଥା ମାନେ ଭିତରେ ସେମାନେ ରଖିଦେଉଛନ୍ତି, ବା କହିପାରିବା କ୍ରାଇମବ୍ରାଞ୍ଚ ବା ପୋଲିସ ଉପର ଅଫିସର ହେଉ, ସେମାନଙ୍କ ସୌମ୍ୟଙ୍କ ଘର ଲୋକଙ୍କୁ ଜଣାଯାଉନାହିଁ। ତ କାହିଁକି କ୍ରାଇମବ୍ରାଞ୍ଚ ଗଲା ପୂର୍ବରୁ ଜଣାଇ ନଥିଲା, ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ ଆପଣମାନେ ହିଁ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।